ରହସ୍ୟମୟ ହ୍ରଦକୁ ଛୁଇଁଲେ ବନିଯିବେ ପଥର। ଜୀବିତ ଅବସ୍ଥାରେ ଯାଉଛନ୍ତି, ହେଲେ ପଥର ହୋଇ ରହିଯାଉଛନ୍ତି। ଯିଏ ଯାଇଛି, ସେ ବନିଯାଇଛି ପଥର। କୁହାଯାଏ, ଜଳ ହିଁ ଜୀବନ। ଜଳ ବିନା ଜୀବନ ଅସମ୍ଭବ। ବିଶ୍ୱରେ ଏପରି ବିପଦପୂର୍ଣ୍ଣ ହ୍ରଦ ରହିଛି, ଯାହା ପାଖକୁ ଯିବା କଥା ଭାବିଲେ ହିଁ ମନରେ ଭୟ ଓ ଦେହରେ ଶିହରଣ ଖେଳିଯିବ। ହ୍ରଦକୁ ଛୁଇଁବା ମାତ୍ରେ ହିଁ ଜୀବଜନ୍ତୁ ପଥର ପାଲଟି ଯାଉଛନ୍ତି ତ ଆଉ କେଉଁଠି ଆସୁଛି ବଡ଼ ବଡ଼ ଭୂମିକମ୍ପ ସହ ମହାପ୍ରଳୟ। ଆଉ କେଉଁ ହ୍ରଦକୁ କୁହାଯାଉଛି ବିସ୍ଫୋରକ ହ୍ରଦ? କାହିଁକି ଏହି ହ୍ରଦ ଏତେ ଭୟଙ୍କର? ମଣିଷ ଏହି ହ୍ରଦ କଥା ଭାବିଲା ମାତ୍ରେ ହିଁ ଆସିଥାଏ ଡର। ଜାଣନ୍ତୁ ସମ୍ପୂର୍ଣ୍ଣ ରହସ୍ୟ। ଉତ୍ତର ତାଞ୍ଜାନିଆରେ ଅବସ୍ଥିତ ରହିଛି ନାଟ୍ରୋନ୍ ହ୍ରଦ। ବିଶ୍ୱାସ କରାଯାଏ ଯେ ଯିଏ ଏହି ହ୍ରଦର ପାଣିକୁ ଛୁଇଁଥାଏ, ସେ ପଥର ପାଲଟିଯାଏ। ଏହି ହ୍ରଦ ଚାରିପାଖରେ ବିଭିନ୍ନ ପଶୁ ଏବଂ ପକ୍ଷୀଙ୍କ ପଥର ପ୍ରତିମା ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା, ଏହି ହ୍ରଦ ପଛର କ'ଣ ରହିଛି ରହସ୍ୟ, କାହିଁକି ସେମାନେ ପାଲଟି ଯାଆନ୍ତି ପଥର। ଉତ୍ତର ତାଞ୍ଜାନିଆରେ ଅବସ୍ଥିତ ନାଟ୍ରୋନ୍ ହ୍ରଦ। ଏହା ବର୍ତ୍ତମାନ ଜନଶୂନ୍ୟ ହୋଇପଡ଼ିଛି। ହ୍ରଦ ଚାରିପାଖରେ ପଶୁ ଏବଂ ପକ୍ଷୀଙ୍କ ପଥର ମୂର୍ତ୍ତି ପଡ଼ିଛି। ଭୌତିକ ଘଟଣା ସହ ଏସବୁ ପଛରେ ଏକ ବୈଜ୍ଞାନିକ କାରଣ ଅଛି। ନାଟ୍ରନ୍ ଏକ ଖାରିଆ ହ୍ରଦ, ଯେଉଁଥିରେ ସୋଡିୟମ କାର୍ବୋନେଟ୍ ପରିମାଣ ଅଧିକ। କ୍ଷାରୀୟ ଏବଂ ଆମୋନିଆ ସ୍ତର ସମାନ। ଏହା ମିଶରୀୟମାନେ ମମି ସଂରକ୍ଷଣ ପାଇଁ ବ୍ୟବହାର କରୁଥିବା ପରି। ଏହି କାରଣରୁ ପକ୍ଷୀଙ୍କ ଶରୀର ବର୍ଷ ବର୍ଷ ଧରି ସଂରକ୍ଷିତ ରହିଥାଏ। ଏହା ବାଦ୍ ଆଉ ଏକ ହ୍ରଦ ହେଉଛି ଆଫ୍ରିକୀୟ ଦେଶ କଙ୍ଗୋର କିଭୁ ହ୍ରଦ। ବିଶ୍ୱର ସବୁଠାରୁ ବିପଜ୍ଜନକ ହ୍ରଦ ମଧ୍ୟରୁ ଗୋଟିଏ। ଏହାକୁ ବିସ୍ଫୋରକ ହ୍ରଦ ମଧ୍ୟ କୁହାଯାଏ। ଏହାର ଜଳରେ କାର୍ବନ ଡାଇଅକ୍ସାଇଡ୍ ଏବଂ ମିଥେନ୍ ରହିଛି। କୁହାଯାଏ ଯେ ଏହି ହ୍ରଦ ନିକଟରେ ଏକ ଛୋଟ ଭୂମିକମ୍ପ ମଧ୍ୟ ଏକ ବଡ଼ ବିସ୍ଫୋରଣ ସୃଷ୍ଟି କରିବାର କ୍ଷମତା ରଖିଛି। ସେହିପରି ଆମେରିକାର ସବୁଠାରୁ ବଡ଼ ହ୍ରଦ ମଧ୍ୟରୁ ଗୋଟିଏ ହେଉଛି ମିଚିଗାନ ହ୍ରଦ। ଏହା ଦେଖିବାକୁ ଯେତିକି ସୁନ୍ଦର, ସେତିକି ମଧ୍ୟ ଭୟଙ୍କର। କୁହାଯାଏ ଯେ ଏକ ମାରାତ୍ମକ ଗ୍ୟାସ୍ ଏହି ହ୍ରଦକୁ ଘେରି ନେଇଥିଲା, ଯାହାଦ୍ୱାରା ସବୁ ଜୀବଜନ୍ତୁଙ୍କ ଜୀବନ ଚାଲିଯାଇଥିଲା। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ହ୍ରଦ ତଳେ ଏକ ଜ୍ୱାଳାମୁଖୀ ହୁଏତ ପାଣିରେ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିଥାଇପାରେ, ଯାହା ଫଳରେ ଗ୍ୟାସ୍ ସ୍ତର ବୃଦ୍ଧି ପାଇ ଏହାକୁ ମେଘରେ ପରିଣତ କରିଦେଇଥିଲା।